फिल्म प्रमोशन पाई अभिनेता अनुभव को नुआ फंडा नेगेटिव कैंपेन करी करुछंती कि निज फिल्म प्रचार निज समर्थकों जरिया रे करुछंती कि वीडियो वायरल सबु बेले चर्चा रे रहबा को चाहंती अनुभव पब्लिसिटी पाई अनुभव एभली करुछंती वीडियो रे अनुभव वो बर बेस रे बसेथिबा बेले जने युवती भी अछंती यह एक विवाह उत्सव बोली जणा पडुछि जहा के बे सोशल मीडिया रे बेस वायरल होउछि अनुभव चर्चा रे रहबा पाई निज समर्थकों द्वारा एभली वीडियो वायरल कराइथिबा नै चर्चा होउछि किछि दिन तळे टुटु नायकंक एनिवर्सरी रे जागृति शुक्लांक सह अनुभव थिबा वीडियो सामना को आसीथिला। बाबद्रे आम सहित अधिक आलोचना पाई बा प्रतिक्रिया पाई जोड़ी होती सिने समीक्षक दिलीप फाली आम सहित जोड़ी होती तबे दिलीप बाबू आपन को अर्गस न्यूज को स्वागत जानवापी चाहबू जे एभली फिल्म प्रमोशन पाई करुछंती कि अनुभव महांती गोटे नुआ फंडा अपनाऊंट अनुभव ओडिया सिनेमा रो अनेक वर्ष होगा दूरे जाइले ତାଙ୍କର ବର୍ଷା ସହିତ ବିବାହ ବିଚ୍ଛେଦ ଏବେ ବି କୋର୍ଟରେ ବିଚାରାଧୀନ ଅଛି। ସେଇ ପରଠାରୁ କୌଣସି ଓଡ଼ିଆ ସିନେମା ସହିତ ସେ ଚୁକ୍ତିବଦ୍ଧ ହେଇନଥିଲେ। ଏଇ ଯେଉଁ ବର୍ତ୍ତମାନର ଯେଉଁ ସୁଟିଂ ହେଉଛି ସେଥିପାଇଁ ଯେଉଁ ବିବାହ ସିନ୍ଟି ସେ କରିକି ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ଏହା କେବଳ ତାଙ୍କର ଯେଉଁ ପ୍ରଭାବଟା ଛିଲ ହେଇଯାଇଥିଲା ତାକୁ କେତେକାଂଶରେ ମେକଅପ୍ କରିବା ପାଇଁ ସେ ଏ ପ୍ରକାର ଯୋଜନାବଦ୍ଧ ଉପାୟ କରିଛନ୍ତି। କାରଣ ଦମନ ଫିଲ୍ମରେ ବାବୁସାନର ପ୍ରଭାବଟା ଓଡ଼ିଆ ସିନେମାକୁ ଗୋଟେ ନୂଆ ରୂପରେଖ ଦେଲା ବେଳେ ଅନୁଭବ ଭଳି ଷ୍ଟାର ମାନଙ୍କର ଯେହେତୁ ପ୍ରଭାବ କ୍ଷୀର ହେଇଯାଇଥିଲା ସେଇ ବ୍ୟତିକ୍ରମ ଟିକେ ବିଚ୍ୟୁତ ପାଇଁ ସେ ଏଇ ସଂଖ୍ୟା ଆପଣେଇଛନ୍ତି। ଦିଲୀପ ବାବୁ ଅନୁଭବ ମହାନ୍ତି ସବୁବେଳେ ବିବାଦରେ ରହିବା ପାଇଁ ପସନ୍ଦ କରନ୍ତି, ଇଏ ତାଙ୍କର ସେଇ ପୁରୁଣା ରୋଗ କି? ବିବାଦଟା ହେଲେ ଏ ଆକ୍ଟର ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ କାମ କରେ, ସେ ଫିଲ୍ମ ରେ ପ୍ରମୋସନ ପାଇଁ ଅନେକ ଗୁଡ଼ିଏ ସାହାଯ୍ୟ କରେ। ଆଉ ଦ୍ୱିତୀୟରେ ସେମାନେ ସବୁବେଳେ ଖରାପ ପ୍ରଚାର ବି ରୁହନ୍ତି ଭଲ ପ୍ରଚାରରେ ମଧ୍ୟ ରୁହନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ଏଇ ପ୍ରକାର ଖେଳ କରିବା ଏଇଟା କିଛି ନୂଆ କଥା ନୁହେଁ। ଏଇଟା ବଲିଉଡରେ ହୁଏ, ବଲିଉଡରେ ହଉଛି, କଲିଉଡରେ ମଧ୍ୟ ହଉଛି। କାରଣ ସବୁ କ୍ଷେତ୍ରରେ ଆର୍ଟିଷ୍ଟ ମାନେ ଚାହାନ୍ତି ଆମକୁ ଲୋକ ସବୁବେଳେ ଲାଇମ୍ ଲାଇଟ୍ରେ ଦେଖନ୍ତୁ କି ଆମ ବିଷୟରେ ଚର୍ଚ୍ଚା ଶୁଣନ୍ତୁ। ଯେମିତି ବଲିଉଡରେ ଅନେକ ଗୁଡ଼ିଏ କରାଯାଏ ଫେକ୍ କାର୍ଯ୍ୟ କରାଯାଏ ଯୋଉଟା କି ସାଧାରଣ ଲୋକଙ୍କ ପାଖରେ ଆଲୋଚନା ହୁଏ, ସେ କାହାକୁ କାହା ସହିତ ଗୋଟେ ବାଡ଼େଇବା, କାହାକୁ କାହା ସହିତ ଗୋଟେ ଯୋଡ଼ିବା, ଏଇ ପ୍ରକାର ଖେଳ ଏଇଟା ଗୋଟେ ନୂଆ କଥା ନୁହେଁ। ଓଡ଼ିଆ ସିନେମା ଜଗତରେ ଯେହେତୁ ଦୀର୍ଘ ଦିନ ଧରିକି ଅନୁଭବ ଓଡ଼ିଆ ସିନେମାରୁ ଦୂରେଇ ଯାଇଥିଲେ ସେଥିପାଇଁ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଦିଲୀପ ବାବୁ ଆପଣ ମଧ୍ୟ ଜାଣିଥିବେ ଯେ ଯେମିତିକି ପୁରା ଚର୍ଚ୍ଚା ହେଲା ମଧ୍ୟ ଏ କଥା ଯେ ଦିଲ୍ଲୀ ଝିଅ ବର୍ତ୍ତମାନ ତାଙ୍କ ପରିବାରକୁ ଭାଙ୍ଗୁଛି, ଦିଲ୍ଲୀ ଝିଅ ସହିତ ତାଙ୍କର ସମ୍ପର୍କ ରହିଛି, ବନ୍ଧୁତା ରହିଛି, ଇଏ ସବୁକୁ ନେଇକି ମଧ୍ୟ ଚର୍ଚ୍ଚା ହଉଥିଲା। ହଁ, ଦିଲ୍ଲୀ ଝିଅ ସହିତ ସମ୍ପର୍କ ଅଛି ଏଇଟା କେହି ଅସ୍ୱୀକାର କରୁନାହାନ୍ତି, କିନ୍ତୁ ଯେହେତୁ ବର୍ଷାଙ୍କ ସହିତ ବିବାହ ବିଚ୍ଛେଦ ସମ୍ପର୍କରେ କୋର୍ଟରେ ଏହା ବିଚାରାଧୀନ ଅଛି, ସେ ମ୍ୟାଟରଟା କ୍ଲୋଜ ହେଲା ପରେ କୋର୍ଟ ଯାହା ନିର୍ଦ୍ଦେଶ ଦେବ ସେ ଅନୁସାରେ ଅନୁଭବ ତାଙ୍କର, ଯେହେତୁ ଗୋଟେ ସେ ରେସ୍ପନ୍ସିବୁଲ ଲୋକ ସାଂସଦ ହିସାବରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେ ସବୁଟାକୁ ବିଚାର କରିକି ବିଚାର କୋର୍ଟର ନିୟମକୁ ମାନି ସବୁ କାର୍ଯ୍ୟ ତାକୁ ଯେମିତି ଗୋଟେ ଭଲ ସୋସାଇଟିରେ ଗୋଟେ ଭଲ ମେସେଜ ଦବ ସେଥିପାଇଁ ସେ ଜଗି ରଖି କାର୍ଯ୍ୟ କରୁଛନ୍ତି। ଆଉ ଯେହେତୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସେ ଦୂରେଇ ଯାଇଥିଲେ ସେଥିପାଇଁ ଇଏ ପ୍ରକାର ଯୋଜନା କରିଛନ୍ତି। କାରଣ ଯେହେତୁ କୌଣସି ସୁଟିଂରେ ବାହାର ଲୋକଙ୍କୁ ଆଲା କରାଯାଏ ନାହିଁ, କାରଣ ଇଏ ଯୋଉ ଭିଡିଓ ଭାଇରାଲ ହେଇଛି ଯୋଉ ସୋସିଆଲ ମିଡ଼ିଆରେ ଏହା କେବଳ ମାନେ ଏଇଟା ଇଣ୍ଟେନ୍ସନାଲି କରାଯାଇଛି, ଏହା ହେଲେ ସାଧାରଣ ଲୋକରେ ଅନୁଭବ ପୁଣି ଚର୍ଚ୍ଚାକୁ ଆସିବେ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ସିନେ ସମୀକ୍ଷକ ଦିଲୀପ ଫାଲି ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ପ୍ରତିକ୍ରିୟା ରଖୁଥିଲେ। ତେବେ ଆମ ସହିତ ବର୍ତ୍ତମାନ ସନ୍ତୋଷ ଜେନା ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଅନୁଭବଙ୍କର ଇଏ ପୁରୁଣା ରୋଗ ମନେ ପଡ଼ିଲାଣି, ଆପଣ ଜାଣିଥିବେ ଯେମିତିକି କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେ ସୋସିଆଲ ମିଡ଼ିଆରେ ପରସ୍ପରକୁ କେହି ଆକ୍ଷେପ କରିବେ ନାହିଁ ଅନୁଭବ କିମ୍ବା ବର୍ଷା, ତାପରେ ଅନୁଭବ ମହାନ୍ତି ଗୋଟିଏ ପ୍ରକାର ଯଦି ଦେଖାଯାଏ ସୋସିଆଲ ମିଡ଼ିଆରେ ଆଉ ଏତେଟା ଦେଖିବା ପାଇଁ ମିଳିଲେନି, କିନ୍ତୁ ଏଭଳି ଯେଉଁ ନୂଆ ଫଣ୍ଡା ଆପଣାଉଛନ୍ତି, ଏଭଳି ହିସାବରେ ସେ ଚାହୁଁଛନ୍ତି ନିଜର ଫିଲ୍ମ ପ୍ରମୋଟ କରିବା ପାଇଁ ନୂଆ ଫିଲ୍ମକୁ, ଏବଂ କେମିତି ସବୁବେଳେ ଚର୍ଚ୍ଚାରେ ରହିବେ ସେଥିପାଇଁ ଇଏ ଭାଣ୍ଡାମି ବା ପୁରୁଣା ରୋଗ ପୁଣି ତାଙ୍କର ଥରେ ମନେ ପଡ଼ୁଛି।
देखु किसी गणमाम समेत तो सोशल मीडिया रे जो वीडियो चलला जे अनुभव महांती जे केन्द्रापड़ा सांसद रही से बर बेश खबर कल रात पहुँचला जे दिल्लीर एक मंडप से बहुत करते कि पूरा घटना संपर्क ये जानवाक चेषा कर देखी जे बारीपदारे एक मंडप्रे लभ इन लंडन फिल्म सुटिंग होती अनुभव महांती आउ जड़े जे रही हिरोइन से बहुत सीन गोटे अच्छे जो थे ना रही प्रेम एवं से युवती ना रही श्वेता अर्थात से हीरोइन को ना रही श्वेता किंतु संपृक्त वीडियो को पूरा वीडियो को बाहर को न आनी अनुभव केवल बर बेसर फोटो एवं विवाह करुवा समय किसी दृश्य प्रायोजित भाव में मार्केट को छाड़ी जो थे चर्चा आलोचना जोर धरीला जो अनुभव आउ एक इनिंग्स आरंभ करुँचु बर्तमान समय आप भिजुआल देखुं ये हूँ एक्सक्लूसीव भिजुआल जो थे सुटिंग सेट रू आम पाई पूरा स्पष्ट भाव में जना पड़ा जे बह ना से मिछ प्रसार करुं जाशु किसी लोक प्रचार प्रसार करने सुजोग दौंस जो थे पूरा स्पष्ट भाव में जना पड़ा जे लव इन लंडन सुटिंग चली गोटे बह मंडप प्रस्तुत कराई जो थे से फिल्म हिरोइन सहित बहार एक सीन अच्छी जो से बरबेश साजी थे विशेष भाव में योजना मुताबक निजर प्रमोशन हो कि जेहेतु आप जानते बर्तमान समय डिवोर्स चली बर्तमान समय हाईकोर्ट में केस विचाराधीन अच्छी गोटे मेसेज दवापाई से जो योजना करते निहती भाव में एक कथार बर्तमान समय स्पष्टता सामना को आसी ये सुटिंग सेट वीडियो ही प्रमाण करुच्चे अनुभव महांती द्वितीय इनिंग्स आरंभ करिया कथा मिछ एवं द्वितीय थर विवाह करिया कथा मिछ केवल गोटे फिल्म सुटिंग चली बोध हुए से फिल्म प्रमोशन पाई एभली किसी काम करें बर्तमान समय चर्चा होती।